ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସକାଳୁ ସକାଳୁ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। କେତେ ସାରା କଲରା ଫ୍ରିଜରେ ରହିଛି, ଖାଲି ପୁରା ପାଚି ସାରିଲାଣି, ହେଲେ ମୁଁ ତାକୁ ବନଉନି। କାଲି କଲରା ରେସିପି ବନେଇଥିଲି, ଆଜି ବି କଲରା ଭାଜିବି, ନହେଲେ ନଷ୍ଟ ହେଇଗଲେ ଘରୁ ବହୁତ ଗାଳି ଶୁଣିବା ପାଇଁ ପଡ଼ିବ। ଇଚ୍ଛା ନାହିଁ କଲରା ଭଜା ଖାଇବାକୁ, ହେଲେ ବି ବନେଇବାକୁ ବାଧ୍ୟ, କାହିଁକି ନା ପରିବା ରେଟ୍ କେତେ। ପରିବା ନଷ୍ଟ ହେଇଗଲେ ନା ଘରୁ ବହୁତ କଳି ଶୁଣିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ, ଆମେ ଆଜି କଲରା ରେସିପି ବନେଇ ନେବା। ତାକୁ ଫାଷ୍ଟ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଏବେ କଟ୍ କରିନେଲି, କଟ୍ ମାନେ କାଟି ନେଇଛି। ଚାଲନ୍ତୁ, ଏବେ ତାକୁ ଭଲସେ ଧୋଇ ନେବା। ସେଠି ତେଲ ପକାଇ ନେଇଥିଲି, ଫୁଟଣ, ଶୁଖିଲା ଲଙ୍କା। ଏବେ ଗରମ ହେଇସାରିଲାଣି, ତାକୁ ପିଆଜ ପକାଇ ନେବା। ଏବେ ପିଆଜ ନାଲି ହେଇସାରିଲାଣି, ଏବେ କଲରାକୁ ଦେଇଦେବା। ଟିକେ ଏପଟ ସେପଟ କରିନେବା। ଆଜି ଭାବିଥିଲି ମୁଁ ମସଲା ଦେଇକି ଆଳୁ କଲରା ଭଜା କରିନେବି ବୋଲି, ହେଲେ ମୋ ଝିଅ କାନ୍ଦୁଥିବାରୁ ମସଲା କରିପାରିଲିନି। ସେଥିପାଇଁ ବି ଆଜି ବି ସେମିତି ତେଲ ଭଜା କରିନେଉଛି। ଆଜି କିଛି ପଡ଼ିବନି, କିଛି ଲୁଣ, କିଛି ହଳଦୀ। ଆଜି କିଛି ମସଲା ପଡ଼ିବନି, ଖାଲି ହଳଦୀ ଆଉ ଲୁଣ ପକାଇ ଦେଇଛି। ତାପରେ ଘୋଡ଼େଇ ନେବି। ଟଣ୍ଟଣ, ଭଜା ଏବେ ରେଡ଼ି। ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।